ବୋଏ, ପଣସ ନେ, ମୋ ପାଇଁ ତରକାରୀ କରିଦବୁ। ହଉ ପୁଅ, ଠିକ ଅଛି। ଆଜି ଭାଇ ଗଛରେ ଚଢି ଗୋଟେ ପଣସଟି ତୋଳି ଆଣିଥିଲା ଆଉ ମୁଁ ତାକୁ ନେଇ ବୋଉକୁ ଦେଇ କହିଲି, ଏ ପଣସରେ ପଣସ କଷା ବନେଇବାକୁ। ଡେରି ନକରି ବୋଉ ଚାଲିଲା ବନେଇବାକୁ। ପଣସର ଅଠାକୁ ଭଲସେ ସଫା କରି ତାର ଚୋପା ଛଡେଇ ପିସ୍ ପିସ୍ କରି କାଟି ନେଲା। ଆଉ କିଛି ଆଳୁର ମଧ୍ୟ ଚୋପା ଛଡେଇ ତାକୁ ପିସ୍ ପିସ୍ କରି କାଟି ରଖିନେଲା। ପଣସକୁ କାଟୁ କାଟୁ ପାଣିରେ ବୁଡେଇକି ରଖିଲା, କାହିଁକି ନା ତାହା କଳା ପଡିଯାଏ। ଆଳୁ ଆଉ ପଣସକୁ ଭଲସେ ଧୋଇ ଗୋଟେ ଜାଗାରେ ରଖିନେଲା। ଏବେ ଗ୍ୟାସ୍ ଲଗେଇ କଡେଇ ବସେଇ ସବୁ ପଣସ ଆଳୁକୁ ସେଥିରେ ପକେଇ ନେଲା। ସେଥିରେ ଅଳ୍ପ ପାଣି ଆଉ ଲୁଣ ହଳଦୀ ପକେଇ କିଛି ସମୟ ସିଝେଇବା ପାଇଁ ଛାଡିଦେଲା। ଆଉ ଏପଟେ ଗ୍ରାଇଣ୍ଡିଂ ଜାରରେ ସବୁ ବଟା ମସଲାକୁ ପକେଇ ବାଟି ରଖିନେଲା। ଏବେ ପଣସ ଆଳୁ ଭଲସେ ସିଝି ସାରିଲାଣି। ତାର ପାଣିକୁ ଭଲସେ ଛାଣି ଗୋଟିଏ ଜାଗାରେ ରଖିନେଲା। ଆଉ ଏପଟେ ଟମାଟୋ ପିଆଜ କାଟି ଭଲସେ ରଖି ନେଇଥିଲା। କଡେଇରେ ଅଳ୍ପ ତେଲକୁ ପକେଇ ସୋରିଷ ଜିରାକୁ ଫୁଟେଇ ନେଲା। ତାପରେ କାଟି ରଖିଥିବା ପିଆଜକୁ ଅଳ୍ପ ଭାଜି ସାରିଲା ପରେ ସେଥିରେ ବଟା ମସଲାକୁ ପକେଇ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇ ଭଲସେ ଗୋଳେଇ ନେଲା। ତାପରେ ଦିଟା ଟମାଟୋର ପେଷ୍ଟକୁ ପକେଇ ସେଥିରେ ଭଲସେ ଭାଜି ନେଲା। ତାପରେ ସେଥିରେ ପଣସ ଆଳୁକୁ ପକେଇ ଭଲସେ ମିଶେଇ ନେଲା। ଅଳ୍ପ ପାଣି ଦେଇ କିଛି ସମୟ ସିଝିବା ପାଇଁ ଛାଡିଦେଲା। ତାପରେ ସେଥିରେ ମସଲାକୁ ପକେଇ ଭଲସେ ଗୋଳେଇ ନେଲା। ଏବେ ପଣସ କଷା ରେଡି ହୋଇସାରିଲାଣି। ତାକୁ ଗୋଟେ ପ୍ଲେଟକୁ ବାହାର କରିନେଲା। ଆଉ ଡେରି ନକରି ପଖାଳ ଭାତ ସହିତ ପଣସ କଷା ଆଣିକି ଦେଲା ମତେ ଟେଷ୍ଟ କରିବାକୁ। ଆଉ ପଖାଳ ସହିତ ପଣସ କଷା ଖାଇ ପୁରା ମଜା ଆସିଗଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।